ବ୍ୟବସ୍ଥା ଘେରରେ କପିଳାସ ପୀଠ, ଦୁଇ ଦିନ ଉପବାସରେ ରହିଲେ ବାବା ଚନ୍ଦ୍ରଶେଖର। ନୀତିକାନ୍ତିରେ ହେଲା ଅହେତୁକ ବିଳମ୍ବ। ସଠିକ୍ ଭାବେ ଦରମା ନ ମିଳିବାରୁ, ସୁଆର ସେବକ ନ ଆସିବାରୁ ରୋଷେଇ ଘରେ ଛୁଲିଲା ତାଲା। ଭୋଗ ପ୍ରସ୍ତୁତ ହେଲାନି, ଉପବାସରେ ଦୁଇ ଦିନ କାଟିଲେ ପ୍ରଭୁ ଚନ୍ଦ୍ରଶେଖର, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପ୍ରଭୁ ଯଦି ମୁହଁ ଖୋଲିକି କହୁନାହାନ୍ତି, ସେ ହେଉଛନ୍ତି କୋପେବର ନହେଲେ ତପେବର। ଆଉ ଯଦି ସଦାଶିବ କୋପ କରିବେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛୁ ଯେ ଯାହା ବି ହେଇଛି ଆମ ଢେଙ୍କାନାଳବାସୀ ହିସାବରେ ମୋର ଭୁଲ ହେଇଛି, ଏପରି ସବୁ ପ୍ରଶାସନ ପକ୍ଷରୁ ହେଉ ବା ଦେବତ୍ର ବିଭାଗର ପକ୍ଷରୁ ହେଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତୁରନ୍ତ ଏଇ ଯେଉଁ ବ୍ୟବସ୍ଥା ରହିଛି ତାକୁ କାର୍ଯ୍ୟକ୍ରମ କରିବା ଦରକାର ଏବଂ ପ୍ରସାଦ ବ୍ୟବସ୍ଥା କରିବା ଦରକାର। ବାବା ଚନ୍ଦ୍ରଶେଖରଙ୍କ ରହିଛି ନିଜସ୍ୱ ଅଚଳାଚଳ ସମ୍ପତ୍ତି, ଏବେ ବି ଜମା ରହିଛି କୋଟି କୋଟି ଟଙ୍କା, ହଜାର ହଜାର ଏକର ଜମି। ବାବା ଚନ୍ଦ୍ରଶେଖରଙ୍କ 19 କୋଟି ଟଙ୍କା ଜମା ରହିଥିବା ବେଳେ 5000 ଏକରରୁ ଅଧିକ ଜମି ରହିଛି। ମାତ୍ର ଦୁଃଖର ବିଷୟ, ଏବେ ବି ପାଖାପାଖି 1700 ଏକର ଜମି ଲୋକଙ୍କ ଜବରଦଖଲରେ ରହିଛି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଲୋକେ ଜବରଦସ୍ତ ଅକ୍ତିଆର କରି ରଖିଛନ୍ତି, ଯାହାକୁ ହଟାଇବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି। ଦେବତର ବିଭାଗ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିବା ବେଳେ ସେଠାରେ ସୁହାରଙ୍କ ଦେହ ଅସୁସ୍ଥ ହେତୁ ନୀତି ବିଳମ୍ବ ହୋଇଥିବା କହିଛନ୍ତି। ମାତ୍ର ସଠିକ୍ ଭାବରେ ଦରମା ମିଳୁନଥିବାରୁ ସୁହାର ଆସୁନଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। କି ଥର ବୈଠକରେ ଆମେ ଯୋଗ ଦେଇଥିଲୁ, ତାପରେ କୌଣସି ବୈଠକ, ଆଜିକି ବର୍ଷାଧିକ କାଳ ହେଲା, ବୈଠକ ବସିନି ବା ବୈଠକର କୌଣସି କାର୍ଯ୍ୟକ୍ରମ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ। ତେଣୁ ଇଏ ଯେଉଁ ପୀଠ, ଏହାର କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ହେବା ଦୂରେଇ ଥାଉ, ତା'ର ପରିଚାଳନା ମଧ୍ୟ ଠିକ୍ ଭାବରେ ହେଉନାହିଁ, କୌଣସି ପ୍ରକାରର ଜନସାଧାରଣଙ୍କ ତା ଭିତରେ ଭାଗିଦାରୀ ରହୁନାହିଁ। ତେଣୁ ବଡ଼ ଦୁଃଖର କଥା ଯେ ବଡ଼ ଅବହେଳିତ ଭାବରେ ଏବଂ ବଡ଼ ବିଶୃଙ୍ଖଳ ଭାବରେ କାର୍ଯ୍ୟକ୍ରମ ସେଠି ଚାଲିଛି। ସଠିକ୍ ଭାବରେ କପିଳାସ ପରିଚାଳନା ବୈଠକ ବସୁନଥିବାରୁ ଏବଂ କପିଳାସ ପାହାଡ଼ ଉପରେ କୌଣସି ଅଫିସ୍ କିମ୍ବା ଅଧିକାରୀ ରହୁନଥିବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ସେହିଭଳି ପ୍ରଭୁଙ୍କର ଜବରଦଖଲ କେବେ ହଟା ନଯିବା ମଧ୍ୟ ଆୟ ବୃଦ୍ଧିରେ ବାଧକ ହେଉଛି। କେବେ ଏ ଅବ୍ୟବସ୍ଥାରେ ସୁଧାର ଆସିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।